ଗୋପପୁରେ ବଳରାମଙ୍କ ଆବିର୍ଭାବ ଏବଂ ରାଜାର ପୁତ୍ର ପ୍ରାପ୍ତି। ଶୁକ ମୁନି ବୋଇଲେ ଶୁଣ ପରୀକ୍ଷିତ, ପବିତ୍ର ଅଟଇ ହରି ବଂଶର ଚରିତ। ଗୋଗୋଷ୍ଠେ ରହିଲେ ରାମ ପାହିଲା ରଜନୀ, ଗଗନରେ ଉଦେ ହେଲେ ପ୍ରଭୁ ଦିନମଣି। ଗାଈଙ୍କୁ ତଡ଼ି ଗୋପାଳେ ଗୁହାଳକୁ ପୋଛି, ନାମ ଧରି ଗାଈ ମାନ ଦୁହନ୍ତି ଯେ ବାଛି। କେହି ଗୋପାଳେ ଦୁହନ୍ତି ଗାଈ ଛନ୍ଦ କରି, କେବଳ ଗୋପୀ ଦୁହନ୍ତି ଗାଈ ଚୁଚୁ କରି। କେଉଁ ଗୋପାଳ ଖେମଟା ନାଚି ଗୀତ ଗାଇ, କେବଳ ଗୋପୀ ନାଚଇ କରତାଳି ଦେଇ। କେହି ବଜାଇ ବାଉଁଶ ନଳର କାହାଳି, କଡ଼ା ଘୁମୁରା ବଜାଇ ଦେଇ ହୁଳହୁଳି। ଅପ୍ରମିତ ଯେ ଗୋଧନ ନ ଯାଇ କଳନା, ଏକୁଆରେ ଗୋପାଳ ରୂପେ ଜଗଜିଣା। କେନ୍ଦୁଲ ଉଡ଼ି ପିଙ୍ଗଳ ବର୍ଣ୍ଣ ଦିଶେ ନିଶ, କଟିରେ ଘଣ୍ଟି ଘାଗୁଡ଼ି ଭୟଙ୍କର ବେଶ। ମାଥେ ପତର ଖୋଲାଳି ଦିବ୍ୟ ପୁଷ୍ପ ନାଇ, ନାନା ରୂପରେ ଗୋପାଳେ ବିହରନ୍ତି ତହିଁ। କେହୁ ବାଳ ବୃଦ୍ଧ କେତୁ ତରୁଣ କେ ଯୁବା, ଏହି ପ୍ରକାରେ ଗୋପାଳେ ପାଉଛନ୍ତି ଶୋଭା। କଂସ ନୃପତିର ତ୍ରାସ ଗୋପପୁରେ ନାହିଁ, ତେଣୁ ସେ ଗୋପାଳ ମାନେ ସୁଖେଛନ୍ତି ରହି। ଅରଖୁଆ ଅପ୍ରବାସୀ ଅଟନ୍ତି ସମସ୍ତେ, ଇଚ୍ଛା ସୁଖେ ବିହରନ୍ତି ଯେ ଯାହାର ମତେ। ସ୍ୱର୍ଗପୁର ସମାନ ଯେ ଗୋପନଗ୍ର ଭୂମି, ପ୍ରତ୍ୟକ୍ଷେ ବିଜୟ ହେବେ ନାରାୟଣୀ ସ୍ୱାମୀ। କୋଟି ପାଦେ ଲକ୍ଷ୍ମୀ ବିଜେ କରୁଛନ୍ତି ତହିଁ, ଗୋପାଳଙ୍କ ସମ୍ପଦକୁ ପଟାନ୍ତର ନାହିଁ। ଅନେକ ଗୋପବଧୂ ଯେ ସମସ୍ତେ ସୁନ୍ଦରୀ, ରମ୍ଭା ଉର୍ବଶୀ ତାହାଙ୍କୁ ରୂପେ ନୋହେ ସରି। ସୁକୁମାରୀ ସୁନ୍ଦରୀ ସେ ସର୍ବେ ନବଯୁବା, ଚତୁର୍ଦଶ ଭୁବନେ କି ପଟାନ୍ତର ଦେବା। ସତୁରୀ ପଦ୍ମ ଗାଈ ଯେ ଦୁହାଳ ଗଣତି, ବୟାଣୋଇ ପଦ୍ମ ଗାଈ ବରଡ଼ା ଅଛନ୍ତି। ତିନି ପଦ୍ମ ଷଣ୍ଢ 84 ପଦ୍ମ ବଛା, ସମସ୍ତେ ବନେ ଚରନ୍ତି ଯେ ଯାହା ମନ ଇଚ୍ଛା। ଯେତେବେଳେ ଗାଈ ଦୁହିଁ ଗୋପାଳେ ବସନ୍ତି, ପ୍ରଥମ ଚିରକୁ ଦୁହିଁ ଭୂମିରେ ପକାନ୍ତି। ଗାଈ କେଚିରେ ଲେଖାଏଁ ପକାନ୍ତି ଯେତକେ, 7 ଘଡ଼ି ପରିଜନ୍ତେ ଦୁହନ୍ତି ସକଳେ। ଯମୁନା ନଦୀ ବହଇ 12 ଯୋଜନ, ଚରନ୍ତି ଗୋବତ୍ସା ବନ ପର୍ବତ ମାଳିଣ। କହନ୍ତେ ଯେ ନ ସରଇ ଗୋପନଗ୍ର ବିଧି, ଯାହା ବାଞ୍ଛା କରିବ ତ ସବୁ ହେବ ସିଦ୍ଧି। ଏକ ମୁଖେ ବିହରନ୍ତି ଚରନ୍ତି ସକଳେ, କୁବେର ସମାନ ଧନୀ ଗୋପରେ ଗୋପାଳେ। ଶୁଣ ଆହେ ପରୀକ୍ଷିତ କହେ ଶୁକଯତି, ଯହୁଁ ପୁଣି ପାହିଗଲା ସେଦିନର ରାତି। ତିମିର ବିଦାରଣ ଯେ ଉଦେ ଦିନ କର, ଛାନ୍ଦ ଘେନିଣ ଗୋପାଳେ ହୁଅନ୍ତି ବାହାର। କେଉଁ ଗୋପାଳେ ଦେଖିଲେ ଦୂରେ ରହିଥାଇ, ଅପୂର୍ବ ପୁତ୍ରେକ ଅଛି ଗୋଗୋଷ୍ଠରେ ଶୋଇ। ଶ୍ଵେତ କାନ୍ତି ଚନ୍ଦ୍ର ପ୍ରାୟ ଦିଶେ ଦିବ୍ୟ ଶୋଭା, ଧବଳ ବରନ ଜ୍ୟୋତି ସ୍ଫଟିକର ଶୋଭା। ପାଶେ କେହି ନାହିଁ ପୁତ୍ର ପଡ଼ିଛି ଭୂମିରେ, କର ଚରଣ ହଲାଇ କାନ୍ଦଇ ଉଚ୍ଚରେ। ଗୋପାଳ ମାନେ ଗୋଠରେ ଏ ସନକ ଦେଖି, ଚାହିଁଛନ୍ତି ଅଭିମୁଖେ ନୟନ ନିରେଖି।
ଏକ କୁଆରେକ ଚାହିଁ କହନ୍ତି ଅନେକ, ଏ କାହାର ପୁତ୍ର କାନ୍ଦେ ବେଗେ ଯାଇ ଦେଖ। ଏହା ଶୁଣିଣ ଗୋପାଳେ ଧାଇଁଲେ ହରସେ, ସମସ୍ତେ ମିଳିଲେ ଯାଇ ବଳରାମ ପାଶେ। ଆନନ୍ଦେ ଉଷତ ହୋଇ ମିଳି ସବୁ ଗୋଇ, ସତେ କପୁର କରିଣ ବେଢ଼ିଛନ୍ତି ଯାଇ। ସମସ୍ତ ଗୋପାଳ ତହିଁ ପୁତ୍ର ମୁଖ ଦେଖି, ବିଚାରି ବୋଇଲେ କୋଟି କାମ ରୂପ ଏକି। ଏକ ଏକ କରି ଗୁଣ କି କହିବା ପୁଣ, ବାଳ କାଳୁୟାର ଏଡ଼େ ସୌନ୍ଦର୍ଯ୍ୟପଣ। ଭ୍ରୁଲତା ଫୁଲାଇ ପୁଣ ଚାହେଁ ଟେକି ଆଖି, ହୃଦୟ ବିଦାରେ ଏହା କଟାକ୍ଷକୁ ଦେଖି। ଅଣ୍ଡିର କୋକିଳ ଯେହ୍ନେ ରାଗେ ମତ ଭୋଳେ, ତେସ ନରାବେ ବାଳକ ଗୋଟି ଉଚ୍ଚ ସ୍ୱରେ। ନୟନ ବାଙ୍କ କରିଣ ଯେଣେ ଦିଏ ଦୃଷ୍ଟି, କାଷ୍ଠ ପାଷାଣ ହେଲେ ହେଁ ନିଶ୍ଚେ ଯିବ ଫାଟି। କେବୋଇଲ ଏହା ଆମ୍ଭେ ଜାଣି ତ ନ ପାରି, ନିରଞ୍ଜନ ପୁରୁଷ କି ହେଲା ଦେହଧାରୀ। କେବଲଇ ଏଥକୁଏ ଅଇଲାକ କାହୁଁ, ସଂସାର ଜନ ମହିଲା ଏ ଯେ ଚାହୁଁ ଚାହୁଁ। କେବଲେ ୟାକୁ ଗଢ଼ିଲା କେ ବଣ ଦେବତା, କେବଲଇ ଏହାର ତ ଧନ୍ୟ ପିତା ମାତା। ସଂସାର ଭିତରେ ଏହା ଦେଖିଲା ତ ନାହିଁ, ପୁରୁଷ ଉତ୍ତମ ଏ ଯେ ପ୍ରଭୁ ଭାବଗ୍ରାହୀ। ଗୋପପୁର ପୁଣ୍ୟ ନିଶ୍ଚେ ଦିଶିଲାକ ଆସି, ଭୂମିରେ ତ ଉପଗତ ଗଗନର ଶଶୀ। କେବଲଇ ଏ ସିଦ୍ଧାନ୍ତ ପୁରୁଷର ରୂପ, ପ୍ରତ୍ୟକ୍ଷରେ ଈଶ୍ୱର ଏ ଗଣେଶଙ୍କ ବାପ। ଧବଳ କମଳ ଏହି ଦିଶେ ତେଜମୟ, ତିମିର ବିଦାରଣ କି ହୋଇଛି ଉଦୟ। କେହୁ ବୋଲନ୍ତି ଏହାକୁ ମୁରୁଛି ନ ପାରି, ଘର ବର ଉପେକ୍ଷିଣ ଏହା ସେବା କରି। କେବଲଇ ଏହାର ଲୋ ଚାହିଁ ଚନ୍ଦ୍ରମୁଖ, ଦୂର ହୋଇ ଗଲା ଜନ୍ମ ଜନ୍ମାନ୍ତର ଦୁଃଖ। କେବଳ ଗୋପାଳ ପୁଣି ବୋଲେ ଆଗ ସରି, କାହାର ଏ ପୁତ୍ର ତାହା ବୁଝ ତଥ୍ୟ କରି। ଏହା ଗୁଣ ରୂପ ବସି ବିଚାରୁଛ କେତେ, କହନ୍ତେ ତ ନ ସରଇ ରୂପ ଗୁଣ ଯେତେ। କଥା ବିଚାରିଣ ପୁଣ ବୁଝସି ନିୟତ, କାହାର କୋଳେ ପୁତ୍ର ହୋଇଲାକ ଜାତ। ଏ ପୁତ୍ର ଆମ୍ଭର ପୁଣ ମନକୁ ମୋହିଲା, ମୋର ପୁତ୍ର ବୋଲି କେହି ଜଣେ ନ କହିଲା। ସଭିଏ ବୋଇଲେ କଥା ଅଟଇ ନିୟତ, ନଗରେ ଘୋଷଣା ଦିଅ କାହାର ଏ ସୁତ। କେବଳ ପାମର ଗଲା ଏହାକୁ ମୁରୁଛି, ନିର୍ମାଖି ହୋଇ ଭୂମିରେ ପୁତ୍ର ପଡ଼ିଅଛି। କାଟୁଛି ଦେଖିଣ ଲୋକମାନଙ୍କର ହିଆ, ଗର୍ଭେ ଧରି କୋପା ପିଷ୍ଟି ମୁରୁଛିଲା ଏହା। ଏତେ ବୋଲି ଗୋପ ନଗ୍ରେ ଘୋଷଣା ସଦେଲେ, ନବଲକ୍ଷ ଗୃହ ଗୋଟି ଗୋଟି ପଚାରିଲେ। ଜଣେ ଜଣେ ହକାରିଣ ସବୁଙ୍କୁ ପୁଛନ୍ତି, ମୋର ପୁତ୍ର ବୋଲି କେହି ଜଣେ ନ ବୋଲନ୍ତି। ଶୁଣି ଗୋପାଳେ ବିଚାରି ବୋଲନ୍ତି ଏ ବାଣୀ, ଅଦଭୁତେ ଏ ପୁତ୍ରକୁ ଧାତା ଦେଲାଣି। ଏ ଗୋପେ ଗୋପୀଙ୍କ ଭାଗ୍ୟ ଦିଶିଲାକ ଏବେ, ଭକ୍ତ ଉଦ୍ଧାରିଣ ଜାତ ଆସି ପୁତ୍ର ଭାବେ। ନନ୍ଦ ବସୁଦେବ ପୁଣି ଉପନନ୍ଦ ମୂଳେ, ଏକ ମୁଖେ ହୋଇ ବସି ଭାଳନ୍ତି ସକଳେ। ନଗ୍ରେ ବୁଦ୍ଧ ନର ନାରୀ ଥିଲେ ଯେତେ ଜଣ, ସମସ୍ତେ ମିଳି ବସିଲେ ଆସି ଏକ ସ୍ଥାନ।
ଅଦଭୁତେ ପୁତ୍ର ଗୋଟିଏ ଲାଗୋ ଏଥେ ସମସ୍ତେ ବିଚାର କର ବଞ୍ଚିବ କେମନ୍ତେ କାହୁଁ ଅଇଲା ଏ ପୁତ୍ର କାହାର ଅଟଇ କାହା ପୁତ୍ର ବୋଲି ଜଣେ ନ କହିଲେ କେହି ନଗର ଚାରିପାଶରେ ଦେଲଇ ଘୋଷଣ ଆବର ବିଶେଷେ ପୁଣି ପୁଛି ଜଣ ଜଣ କେହି ପୁଣ ନ ବୋଲଇ ମୋହର ଏ ପୁତ୍ର ନିଶ୍ଚୟ ଜାଣିଲୁ ଆମ୍ଭେ ଦୈବ ଘଟ ସୂତ୍ର ତିନି ପୁର ମଧ୍ୟେ ଯେତେ ଛନ୍ତି ଜନବା ଏହାର ରୂପକୁ କିସ ପଟାନ୍ତର ଦେବା ଧବଳ ରୂପ କମଳ ନେତ୍ର ଚାରୁ ମୁଖ ସବୁରି ମନ ମୋହୁଛି ଏକୁ ଏକ ଦେଖ ସ୍ୱଭାବେ ବାଳୁତ ଯାର ପିତା ମାତା ନାହିଁ ଅନେକ କାରଣ ଅଛି ପ୍ରତିପାଳ ନେଇ କେବଳ ଉପାୟ କରି ଜାଣିମା ସନ୍ଦେହ ସକଳ ଗୋପାଳେ ଏହା ବିଚାରିଣ କହ ନନ୍ଦ ଗୋପାଳେ ବୋଲନ୍ତେ ସନକ ବାଣୀ ବସୁ ନନ୍ଦ ପ୍ରତ୍ୟୁତ୍ତର ଦେଲା ତାହା ଶୁଣି ଭୋ ସ୍ୱାମୀ ନନ୍ଦ ତୁମ୍ଭେ ତ ସବୁରି ଯେ ପ୍ରଭୁ ତୁମ୍ଭ ବିଚାର ଆମ୍ଭଙ୍କୁ କିମ୍ପା ନ କହିବୁ ସମସ୍ତଙ୍କ ଉପରେ ତ ତୁମ୍ଭେ ଶିରୋମଣି ଏ ଗୋପନଗ୍ରକୁ ଏକା ତୁମ୍ଭେ ଯେ କାରେଣୀ ଆମ୍ଭେ ସମସ୍ତେ ତ ଅନ୍ଧ ତୁମ୍ଭେ ଆମ୍ଭ ଚକ୍ଷୁ ଆମ୍ଭେ ସମସ୍ତେ ଯେ ଗୋରୁ ତୁ ଆମ୍ଭଙ୍କୁ ରଖୁ ତୋର ଯାହା ଆଜ୍ଞା ମୁଖେ କହିବୁ ବିଚାରି ଗୋପାଳେ ଆମ୍ଭେ ତାହା କି ପାରୁଆନ କରି ଅମୂଲ୍ୟ ପୁତ୍ର ଗୋଟିଏ ପ୍ରାପ୍ତ ହେଲା ଆସି ଲଭିବୁ ଯଶ ତୁ ପାରୁ ପୁତ୍ର ଯେବେ ପୋଷି ବିଶେଷ ତୁ ଅପୁତ୍ରିକ ଅଟୁ ନୃପମଣି ବିଧାତା ପୁରୁଷ ତୋତେ ଦେଲା ଅବା ଜାଣି ପୁତ୍ର ପ୍ରତିପାଳ ମନେ ନ ଧର ତୁ କିଛି ଏହାର ପ୍ରସାଦେ ଦେବୁ ଅବିଗୁଣ ପୋଛି ଏ ପୁତ୍ର ପ୍ରତିପାଳିରେ ହେବ ବହୁ କାର୍ଯ୍ୟ ପରଦାର ପୁତ୍ର ବୋଲି ନ ପାଅ ତୁ ଲାଜ ଆପଣା ବୀର୍ଯ୍ୟ ଯାହାର ପୁତ୍ର ନ ହୁଅଇ ଏ ଷଡ଼ ପ୍ରକାରେ ପୁତ୍ର ଶାସ୍ତ୍ର ଅଛି କହି ଯାହାର ବୀର୍ଯ୍ୟରେ ପୁତ୍ର ନ ହୁଅଇ ଜାତ ପୁତ୍ରର ନିମନ୍ତେ ସେହି କରାଇବ ବ୍ରତ ତଥାପି ପୁତ୍ର ନହିବ ଯେବେ ପରାପତ ବାଳୁତ ପୁତ୍ର ଗୋଟିଏ ପାଳିବୁ ତୁରିତ ଆପଣା ଗୋତ୍ରେ କରିବ ତାକୁ ବ୍ରତ ବିଭା ତେବେ ବଂଶକୁ ଦିଶିବ ସିନା ଦିବ୍ୟ ଶୋଭା ପୋଷିଲା ପୁତ୍ର ଯଦ୍ୟପି ପ୍ରାପତ ନହିବ ଦୁହିତା ଗୋଟିଏ ଥିଲେ କନ୍ୟା ଦାନ ଦେବ ସେ କନ୍ୟାର ଗର୍ଭେ ଜାତ ଯେବଣ ସନ୍ତତି ବଂଶକୁ କାରଣ ହୋଇ କରିବ ମୁକତି କନ୍ୟା ଗୋଟି ଦାନ ଦେଇ ଯେବେ ନ ପାରିବ ପର ଗୃହେ ଥୋଇ ଦେଇ ତାହାକୁ ଆସିବ ନହିଲେ ତ ପୋଷ୍ୟ ପୁତ୍ର ଗୋଟିଏ କରିବ ଜାତ ପୁତ୍ର ପ୍ରାୟ ପାଠ ଶାଠ ପଢ଼ାଇବ ସେ ପୁତ୍ର ଗୋଟି ଯଦ୍ୟପି ପଣ୍ଡିତ ହୋଇବ ବଂଶ ମୋକ୍ଷ କରି ପୁତ୍ର କାରଣ କରିବ ବିଦ୍ୟା ହିଁ ଯେବେ ପଢ଼ାଇ ନ ପାରିବା ଅବା ବୁଦ୍ଧି ସୁକୃତ ଥିଲେ ସେ ପୁତ୍ର ପାଏ ଶୋଭା ଭଗ୍ନୀ ପୁତ୍ର ଥିଲେ ତାକୁ କରାଇବ ବିଭା କୁଳ ସଦବୃତ୍ତି ଥିଲେ କୁଳ ବଢ଼େ ବାବା ଭଣଜାର ବ୍ରତ କୁଳ ବଢ଼ା ସଙ୍ଗେ ସାରି ପିତୃ ପିତାମହ ମାନେ ଯାଆନ୍ତି ଉଧରି ବସୁନନ୍ଦ କହିଲା ଯେ ନନ୍ଦର ଗ୍ରତେ ଏସନକ କାର୍ଯ୍ୟ ଜାଣ ଅଛି ଷଡ଼ ପୁତ୍ରେ
छेदी अपुत्रिक दोष षडपुत्रे पाई पुराण कत कथा मिथ्या ही नुहई ए पुत्र गोटी मिलिला तोते शुभ जोगे ए शिशु गोटी तू पाळ नेई अति बेगे पुत्र प्रसादे संसारे होई बुकारेणी बैकुंठपुरे पूजा पाई बुतु पुणी जगत बंधन पुरुष अटई जुकते एपरि पुत्र को भाई मूर्छिबा के मनते ए गोपनग्रा प्रतिष्ठा होइला कजहु अचलाचल लक्ष्मी जे न छाड़िबे आउ ए गोपनगर मध्य नव लक्ष घर सबुरी उपरे तुम्भे अटत ठाकुर तुम्भर वचन केहू करिब बज्ञा आम्भे समस्ते पालिछु आपणक आज्ञा समस्ते तुम्भ कथा को अछु बाट चाही संकोच पाई तुम्भଙ୍କୁ न कहंती केही अस्ति नास्ति वचन को कह देव मोते एहा परा पुत्र दुख पाउअछि केते नंद बोले मोते तुम्भे न बोल हे किछि मुही तुम्भ मानंकु से बाट चाहिअछि जुकते मु अपुत्रिक पुत्र मोर नाही प्राण पछे जाऊ मोर ए पुत्रर पाई जत्ने जहा लोड़ुथिली मिलिला ता एबे विधाता आणी घटना कला मोर भाग्ये पुत्र निधि अटे हा मूर्छिबा के मनते इष्ट देवता पराए दिशु अछि मोते ए पुत्र को नेई प्रति पाଳି बइयाज लभिबी पुत्र गोटिए हेब शुभ कार्य जाबत संपदे पुत्र अटई कारेणी एहा जोगु वंशरे मु होई भी बरणी ए पुत्र प्रसादे मते अछि बहु जस एतेक कहिण नंद होइण उत्सुक जसवंती नामे पुण नंदर घरणी ताहाकु डाकी बोलई नंद धीरे बाणी तोही जसवंती मोर प्राणर बल्लभा जाति कूल देखी तोते हेली मुही बिभा तोहर मोहर पुणी नम एक गला गर्भरु तोहर पुत्र जात न होइला तोर उप्राधि मुआन भारी जान कली तेणु करी आज जाए अपुत्रिक हेली पुत्र नथिबार जन अटे महापापी अपुत्रिक मुख चाही हुअंती संतापी अचलाचल लक्ष्मी जे अछि धन धान्य आंभ अन्ते हा भोग करिब जे आन आबर गोष्ठे अछंती महाखुड़ गाई बेनी सत भार घृत नित्य जात होई विपुल लक्ष्मी थिले भी समसान घर आंभ अन्ते द्रव्य भोग करिब जे पर ए संसारे जात होई निश्चय मरिबा पुत्र बिहुने धन किंपाई संचिबा पुत्र बिहुने मो मुख न पारई टेकी मने मने दुख मोहि पाउ थाई सखी अपुत्रिक होइले जे लागे पाप बाधा पुराण वाक्य गोतते शुणाई जसोदा अपुत्रिक जन मुख चाही जेते दोष बार माढ़ सुना देले जार सेही नाश अपुत्रिक ठारू नाही संसारे के पापी कर्म चांडाल ताहाकु बोलंती अद्यापि इह लोके गृह शून्य पर लोके दुख जम धर्म विचारिण न चाहंती मुख अपुत्रिक होई प्राणी जेते बेले मरी
ଯମଦୂତେ ନିଅନ୍ତି ତା କେଶ ବେଗେ ଧରି, ଚମ ଦଉଡ଼ି ଧରିଣ ବାନ୍ଧି ତାର ମୁଣ୍ଡେ, କଣ୍ଟା ଛାଟ ତୁଲେ ଭରି ବିଛୁଆତି ତୁଣ୍ଡେ, ବେନି ପାଦେ ପିଟୁଥାନ୍ତି ତାକୁ ଆଣ୍ଟ କରି, ରୁଧିରରେ ଜର ଜର ହେଉଥାଇ ଝୁରି, ମାଂସ ଖଣ୍ଡ ଖଣ୍ଡ ହୋଇ ପଡ଼ିଥାଏ ଝଡ଼ି, ଆହା ଆହା ମଲି ମଲି ପାରୁଥାଇ ରଡ଼ି, ତତଲା ପାଣିରେ ଲୁଣ ବେସର ମିଶାଇ, ଯମଦୂତେ ନିଉଡ଼ନ୍ତି ଶିରେ ତାର ନେଇ, ତପତ ପାଣିରେ ପୁଣି ତାହାକୁ ପକାଇ, ଊର୍ଦ୍ଧ୍ୱ ମୁଖେ ଘେନି ଯାନ୍ତି ଗାଳି ମାଡ଼ ଦେଇ, କ୍ଷୁଧା ତୃଷ୍ଣାରେ ସେ ପାପି ଚାଲୁଥାଇ ଦୁଃଖେ, ତପତ ଲୁଣ ଖପରା ଘଷୁଥାନ୍ତି ମୁଖେ, ଦେଖାଉଥାନ୍ତି ପନିର ଗୋଳା ପାଣି ଆଣି, ଗଣ୍ଡୁଷ ମାତ୍ରେ ମାଗିଲେ ନ ଦିଅନ୍ତି ପୁଣି, ଦଣ୍ଡ ଛତ୍ର ଅଶ୍ୱଗଜ ସିଂହାସନ ଆଗେ, ଦେଖାଇ ଦିଅଇ ନାବ ଭେଳାଣି ବେଗେ, ଅଗ୍ନିରେ ମିଳାଇ ଗୋଡ଼ ପଡ଼ୁଥାଇ ଛିଡ଼ି, ପାଟି କଲେ ପିଟନ୍ତି ଯେ ଘେନି ଲୁହା ବାଡ଼ି, ତପତ ବୈତରଣୀ ନଦୀ ଆସେ ବଢ଼ି, ମହାତପତ ପାଣି ସେ ବେନି କୂଳେ ମାଡ଼ି, ସେ ନଦୀରେ ପହରାନ୍ତି କାଳ ଯେ ବିକାଳ, ଆପଣେ ନାବେ ବସନ୍ତି ଧରି ତାଳ ବାଳ, ଯେଅ ବାଜାନ ବାହନେ ଦେଇଥାଇ ଚିତ, ସେମାନେ ଯାଇ ବାହନେ ତରନ୍ତି ସେ ପଥ, ଅନ୍ନ ବସ୍ତ୍ର ଜଳ ଦାନ ଯେହୁ ଦେଇଥାଇ, ଯମ ପଥେ ଯିବା ବେଳେ ଅବଶ୍ୟତା ପାଇ, ଏଥି ଦେଇଥିଲେ ତାହା ହୋଇଥାଏ ଥୁଆ, ଜ୍ୱାଳାବଳୀ ନଦୀରେ ସେ ନୁହେଁ କୁଆ ବୁଆ, ଏମନ୍ତ ଦୁଃଖ ଦେଇଣ ନିଅନ୍ତି ସେ ବେଗେ, ଢାତିକାରେ ପକାନ୍ତି ଯେ କୃତାନ୍ତକ ଆଗେ, ଆସ୍ଥାନ ତଳେ କହନ୍ତି କରିଣ ବିଖଣ୍ଡ, ଅପୁତ୍ରିକ ପ୍ରାଣୀକି ସେ ଦିଅନ୍ତି ଯେ ଦଣ୍ଡ, ସତେ ବରଷ ପକାନ୍ତି ପୁତି ଗନ୍ଧ ଜଳେ, ପୁଣି ସତେ ଜନ୍ମ ଯାଏ ପକାନ୍ତି ଅନଳେ, ସତେ ବର୍ଷ ଗଲେ ଅଗ୍ନି ମଧ୍ୟୁ ଧରି କାଢ଼ି, ଗୌରବ ନର୍କେ ନେଇ ପକାନ୍ତି ବାହୁଡ଼ି, ସତେ ବର୍ଷ ଗଲେ ଅଗ୍ନି ମଧ୍ୟୁ ଧରି କାଢ଼ି, ରୌରବ ନର୍କେ ନେଇ ପକାନ୍ତି ବାହୁଡ଼ି, ସେ ନର୍କେ ସେ ପଡ଼ିଥାଇ ସତେ ଜନ୍ମ ଯାଏ, ଗଗନ ପଥର ସରି ମିଳାଇ ତାକାଏ, ଅନେକ ମିଳାଇ ପୁଣି ଅଙ୍ଗେ କଅଁଳଇ, ଅଗ୍ନି ମହାକୋପେ ଉଠି ଜାଳି ଦେଇଥାଇ, ପୁଣି ଜ୍ୱାଳା ବଳି ନର୍କେ ପକାନ୍ତି ତା ନେଇ, ରହ ରହ ବୋଲି ତାକୁ ନ ବୋଲନ୍ତି କେହି, ଟମକ ଟମ ଟମ ହୋଇ ଢାଳେ ପଡ଼ୁଥାନ୍ତି ଧାସେ, ସତେକ ଯୋଜନ ଯାଏ ନ ରହନ୍ତି ତ୍ରାସେ, ମହାଦୁସ୍ତର ମଳ ଯେ ଦୁର୍ଗନ୍ଧ ଅନେକ, ପକାନ୍ତି ନେଇ ତାହାର ମଧ୍ୟେ ଅପୁତ୍ରିକ, ସେ ନର୍କ କୁଣ୍ଡର ମଧ୍ୟେ ପଡ଼ଇ ସେ ଯାଇ, ତତକ୍ଷଣେ ହାଡ଼ ମାଂସ ତାହାର ମିଳାଇ, ଶୁଣିଲୁ ତ ଯଶୋବନ୍ତୀ ଅପୁତ୍ରିକ କଥା, ପୁତ୍ର ନଥିବା ପ୍ରାଣୀର ଏମନ୍ତ ଅବସ୍ଥା, ଅପୁତ୍ରିକ ପ୍ରାଣୀକୁ ଯେ କେବେ ନାହିଁ ପାର, ଜୀବନ ଯେ ଅକାରଣ ଅଟଇ ତାହାର, ଏକ ଜନ୍ମେ ଅପୁତ୍ରିକ ହୋଇ ଯେବେ ପ୍ରାଣୀ, ସହସ୍ରେ ଜନ୍ମ ପର୍ଯ୍ୟନ୍ତ ଦଣ୍ଡ ପାଏ ପୁଣି, ଯେତେବେଳେ ଜ୍ୱାଳା ବଳି ନର୍କେ ଲିପ୍ତ କାଏ, ଗୃଧ୍ର ପକ୍ଷୀ ରୂପେ ଜାତ ସାତ ଜନ୍ମ ଯାଏ,
ଗୃଧ୍ର ପକ୍ଷୀ ତରେ ଜାତ କରଇ ଶୃଗାଳ, ତହୁଁ ଘୁଷୁରୀ ରୂପେ ଜନ୍ମଇ ସତେ ବାର। ତହୁଁ କୀଟ ରୂପେ ତାର ହୁଏ ପରକାଶ, ତଦନ୍ତେ ଚାଣ୍ଡାଳ ରୂପେ କରଇ ସେ ବାସ। ଏମନ୍ତ ସେ କଷ୍ଟ କଥା କହିବି ଗୋ କେତେ, ଏ ସାମାନ୍ୟ ପୁତ୍ର ପ୍ରାୟ ଦିଶୁ ନାହିଁ ମୋତେ। ଏତେ କାଳେ ଭାଗ୍ୟ ମୋର ଦିଶିଲା କ ଆସି, ପୁତ୍ର ଗୋଟିଏ ମିଳିଲା ପାରିବୁ କି ପୋଷି। ଅମୂଲ୍ୟ ପୁତ୍ର ଗୋଟିଏ ଧାତା ଦେଲା ଆଣି, ମୋ ପଞ୍ଚଭୂତ ଆତ୍ମାକୁ ହୋଇବ କାରେଣୀ। ଏ ପୁତ୍ର ଯୋଗୁ ପାଇବା ଆମ୍ଭେ ବଡ଼ ଯଶ, ମୁଖ୍ୟ ଗତି ପାଇ ଏହା ପାରୁ ଯେବେ ପୋଷ। ନନ୍ଦ ବଚନ ଶୁଣିଣ ଯଶୋବନ୍ତୀ ମାଏ, ଆନନ୍ଦରେ ଜର୍ଜରିତ ପୁଲକିତ କାଏ। ଯଶୋଦା ବୋଇଲେ ମୁହିଁ ଲୋଡ଼ୁଥିଲି ଯାହା, ଦଇବ ଆଣି ତ ମୋତେ ଘଟାଇଲା ତାହା। ଜନ୍ମର ସଫଳ ମୋର ହେଲା ଏତେବେଳେ, ଏତେ ବୋଲି ବସାଇଲେ ପୁତ୍ର ଧରି କୋଳେ। ଶୁଭ ଅନୁକୂଳ ବେଳେ ପୁଣି ସେ କାମିନୀ, ପରମ ଆନନ୍ଦେ ଗଲେ ପୁତ କୋଳେ ଘେନି। ଦେବତା ମାନେ ଯେ କଲେ ସ୍ୱର୍ଗୁ ପୁଷ୍ପ ବୃଷ୍ଟି, ଆନନ୍ଦରେ ସୌରଭ ଦିଶେ ନବ ସୃଷ୍ଟି। ପୁତ୍ରକୁ କୋଳରେ ଘେନି ଯଶୋଦା ହରଷ, ଆପଣା ମନ୍ଦିରେ ଯାଇ ହୋଇଲେ ପ୍ରବେଶ। ନିରୁତ ଦୁଗ୍ଧର ଖଣ୍ଡ ସାକର ମିଶାଇ, ଜାନୁରେ ବସାଇ ଦୁଗ୍ଧ ପିଆନ୍ତି ଶୁଆଇ। ଅପୂର୍ବ ରଙ୍ଗ ପାଟରେ ସେଜ ପାଟ ଦୋଳି, ଅଷ୍ଟରତ୍ନରେ ନିର୍ମାଣ କଲେ କି ଖଟୁଲି। ଅପୂର୍ବ ମାଣିକ୍ୟ ଲୋଳେ ଚଉପାଶେ ତୋରା, ଖଞ୍ଜା ମୂଳେ ଖଞ୍ଜାଇଲେ ଗଜମୋତି ହୀରା। ଗଜମୁକୁତା ଲମ୍ବାଇ ତାର ଚଉପାଶେ, ଆରଦ୍ରାବଳି ଯେ ସନେ ଉଦୟ ଆକାଶେ। ଦୋଳିର ଉପରେ ନେଇ ପାତିଲେ ସୁପାତି, କର୍ପୂର ଧୂଳି କସ୍ତୁରୀ ସିଞ୍ଚି ଚଉକତି। ସୁବାସିତ କୁସୁମ କୁମୁଦ ଶତ ଦଳ, ଲମ୍ବାଇଲେ ଦୋଳି ପରେ ଫୁଲ ମାଳ ମାଳ। ଚାଳର ଉପରେ ନେଇ ଖଞ୍ଜିଲେ ଚାନ୍ଦୁଆ, ବସନ୍ତ କମ ଯେ ଇନ୍ଦ୍ର ଗୋବନ୍ଦ ଖଣ୍ଡୁଆ। ଦୋଳି ଉପରେ ଶୁଆଇ ଦେଲେ ଯଶୋବନ୍ତୀ, ନିକଟରେ ଥାଇ ଆପେ ଦୋଳି ପହୁଞ୍ଚାନ୍ତି। ଗୋରସ ପାଣି ଦିଅନ୍ତି କାମପାଳ ମୁଖେ, ଯୋଗାଧି ପୁରୁଷ ପାନ କରନ୍ତି ତା ସୁଖେ। ନିଶ୍ଚିନ୍ତେ ରହିଲେ ରାମ ନନ୍ଦର ମନ୍ଦିରେ, ଗୋପ ଗୋପୀ ମାନେ ଚଳିଗଲେ ଯେଝା ଘରେ। ଅଚିନ୍ତ୍ୟ ବ୍ୟକ୍ତ ରୂପ ପ୍ରଭୁ କାମପାଳ, ଗୋପେ ବଢ଼ି ପୃଥିବୀରେ କରିବେ ମଙ୍ଗଳ। ଅପାର ମହିମା ପ୍ରଭୁ ଅଟଇ ତୋହର, ଲଙ୍ଗଳ ମୂଷଳେ ଶୋଭା ପାଏବେନି କର। ନ ଜାଣନ୍ତି ସୁରଗଣ ତାର ଆଦି ଅନ୍ତ, ତୁହି ସେ ପରମ ଯୋଗୀ ଅନାଦି ଅଚ୍ୟୁତ। ଦେବତାଙ୍କ ଛଳେ ଜନ୍ମ ହେଲୁ ନର ରୂପେ, ଅସୁର ବଧିବା ପାଇଁ ବଢ଼ୁଅଛୁ ଗୋପେ। ମୁହିନ ଅଚ୍ୟୁତ ଦାସ ମୂରୁଖ ଧମ, ତୋ ପାଦେ ଶରଣ ମୋତେ ରଖ ବଳରାମ। ରୋହିଣୀ ଶୋକ। ଏଥୁ ଅନ୍ତେ ବଦନ୍ତି ଯେ ଶୁଣ ମହାମୁନି, ଶୁଣ ପରୀକ୍ଷିତ ରାଜା ଭାଗବତ ବାଣୀ। ପ୍ରଳମ୍ବା ଦାନବ ଘେନି ବଳରାମ ଗଲା, ବସୁଦେବ ଭୁବନକେ ଜାଣି ନ ପାରିଲା। ଦେବ କାର୍ଯ୍ୟ ସବୁ ମୋହ ନିଦ୍ରେ ଥିଲେ ଶୋଇ, ପ୍ରଳମ୍ବା ଯେ ଘେନି ଗଲା ଦେହେ ଜ୍ଞାନ ନାହିଁ।
निश्चेष्ट होई रोहिणी सुखे थिला सोई। चेतना हेबारु देवी उठिले चियाई। अंतुड़ी की अंडाळिले नाही पुत्र गोटी। खोजी न पाई पड़िले देवी भूमि लोटी। मूर्छा गते पड़ी वसुदेवर घरणी। पुत्र पुत्र बोली देवी लोटिले धरणी। हाहा पुत्र मणि मोर गलु तरे काहीं। अदभूते अंतुड़ी रे पुत मोर नाही। केही न देखिला मोर पुत्र हेला किस। कपटे पुत्र को हरि नेले राजा कंस। अनाथ बांधव मोर सेही पुत्र गोटी। पंचभूत आत्मा मोर किए नेला तुटी। कंसर डगर कथा कहिली मु गुपत। तही कि मते विधाता कला एते कृत्य। चांडाल आत्मा मोहर काहिंकी रहिछि। शरीर भितरु मोर हरिला के आखि। काहा आगे कहिब मो हृदय वेदना। हे धर्म देवता मते कलु एहा सीना। करे दीपावली घेनी देवी महासती। आपणा गृहे लोड़ंती पुत्र चौकती। आउ उहाड़े पड़िछि अबा पुत्र जोगे। मोहर बिकल देखी पुत्र मिलु आगे। आहा दैबरे मते कलु विडंबन। स्त्री संसारे जनमी हेली अकारण। एते काले पुत्र गोटी होइला यद्यपि। से मते प्राप्त नहे मुहि एड़े पापी। के बण महापाप ए वसुदेव कला। 7 गोटी पुत्र तार जन्मी नाश गला। देवकीर षड़ पुत्र कंस विनाशिला। एठारु मो पुत्र आज केहू घेनी गला। मो पुत्र के नेला मुहि देवी काहा दोष। दैव बिनु करंता के ताकु विनाश। वसुदेवर शोकत नुहई संभाली। कांदई जे वसुदेव सिरे कर ताड़ी। आपणा कर्म सुमरी भूमि रे लोटिला। विधाता पुरुष मते जे दंड विहिला। के बण काहार बा कली केउ दोष। रूपवंत पुत्र माने गले मोर नाश। धाई मुदुसुली जदि जेते परिबारी। रोदन करंती उचे पुत्र कुसुमरी। सुख बोलंती शुणंती परीक्ष नृपणी। एही समय शुभिला देवतांको बाणी। रोहिणी तुम्भे बिकल हेबा नहे किछि। तोर पुत्र गोटी एबे सर्व शुभे अछि। मागो तुजे बण पुत्र गर्भु कलु जात। से पुत्र गोटी प्रत्यक्षे अटे विश्वनाथ। संसार भारा हरणे अछि जात होई। अविनाशी पुरुष से जन्म मृत्यु नाही। अक्षय से निरंजन अटे पुण्यमय। पृथ्वी दानव अनेक करिब से क्षय। एथकु भ्रांति मने न कर किछि आन। फेड़ी बसे त्रिदशंक मान अपमान। प्रलंबा दानव आसी तांकु हरि नेला। आपणार शत्रु बोली फोपड़ाई देला। नंदर गो गोष्ठे जाई पड़िला से पुत्र। नंद जे प्रतिपालिब देव घट सूत्र। अति गुप्त ए कथा न कुन कही। 8 बरस संपूर्णे पुत्र तुम्भे पाई। अनेक दानव हेबे ए पृथ्वीरु ध्वंस। अष्टमल्ल मूले कंस होइब विनाश। भविष्य पुराण एहा कही शास्त्र जोगे।
ଏକ ଥାକୁ ନ କହିବ ତୁମ୍ଭେ କାହାଗେ। ତୁମ୍ଭେ ଆହ ବସୁଦେବ ସ୍ଥିର ହୋଇ ବସ। ଧର୍ମର ବଳେ ପାଇବ ପୁତ୍ର ଋଷିକେଶ। ଗାର୍ଗ୍ୟ ଋଷି ତ ତୁମ୍ଭଙ୍କୁ କହିଛନ୍ତି ପୂର୍ବେ। ସେ କଥା ମାନ କି ତୁମ୍ଭେ ପାଶୋରିଲ ଏବେ। ଆକାଶ ଶୁଭିଲା ଯହୁଁ ଏ ସନକ ବାଣୀ। ବସୁଦେବ ରୋହିଣୀ ଯେ ତୋଷ ହେଲେ ଶୁଣି। ଦୈବ ବାଣୀ ଶୁଣି ତୁଟି ଗଲା ମନୁ ଭ୍ରାନ୍ତି। ଶୋକ ସାଗରୁ ସନ୍ତରି ମନ କଲେ ଶାନ୍ତି। ଶ୍ରୀହରି ବଂଶେ ବଳରାମ ଜନ୍ମ କଥା। ଶୁଣି ଦେବତା ମାନଙ୍କୁ ଛାଡ଼େ ମନେ ବ୍ୟଥା। ପବିତ୍ର ଗଙ୍ଗା ଜଳ ଏ ଗ୍ରନ୍ଥ ପୁଣ୍ୟମୟେ। ଇଦଂ ଚତୁର୍ଦଶ ଅଧ୍ୟାୟ ସମାପତ ହୁଏ। ବନ୍ଦଇ ଶ୍ରୀ ବଳଦେବ ଅବତୀର୍ଣ୍ଣ କାୟା। ଗୋକ୍ଷୀର ବର୍ଣ୍ଣ ଶୋଭିତ ଶେଷତା ମାୟା। ଧବଳମୟ ତ ଜ୍ୟୋତି ଶରଦେନ୍ଦୁ ଲିଜିଣୀ। କୁଟିଳ କୁନ୍ତଳ ଜଟା ଶିରେ ସପ୍ତ ଫେଣି। ନୀଳ ମହାନୀଳ ପଦ୍ମ ଶଙ୍ଖ ଯେ ଅନନ୍ତ। କର୍କଟକ ତକ୍ଷକ ଯେ ଅହି ସତ୍ୟବନ୍ତ। ବାମ ହସ୍ତରେ ଶୋଭିତ ସୌନନ୍ଦ ମୂଷଳ। ଦକ୍ଷିଣ କରେ ବିଦିତ ବୃହତ ଲଙ୍ଗଳ। ଅତି ବଳେ ବଳରାମ ନାମ ଗୋଟି ବହୁ। ଏ ଘୋର ସଂସାରୁ ପାରି କର ମହାବାହୁ। ଅଶେଷ କୋଟି ସିଂହର ପରାକ୍ରମ ଯାର। ନିରଞ୍ଜନ ପୁରୁଷ ତୁ ଅଟୁ ନିରାକାର। କାଦମ୍ବରୀ ରସ ପାନେ ଭୋଳ ଯାର ମତି। ନମସ୍ତେ ହେ ବଳଦେବ ରେବତୀର ପତି। ଗୋଗୋଷ୍ଠେ ପ୍ରବେଶୀ ସ୍ୱାମୀ ଗୋପାଳଙ୍କ ମେଳେ। ରଖିଲ ଗୋବତ୍ସା ତୁମ୍ଭେ କଦମ୍ବର ମୂଳେ। ଈଶିତ ଗୋବତ୍ସା ନାଶ ହେତୁ ସର୍ବବୀର। ତୁମ୍ଭ ଯୋଗୁଁ ସୁସ୍ଥ ସିନା ହେବ ତିନି ପୁର। ଅଶେଷ କୋଟି କନ୍ଦର୍ପ ରୂପେ ନୋହେ ସମ। ସର୍ବେଶ୍ୱର ଠାକୁର ଯେ ତୁମ୍ଭେ ଦେବ ଧର୍ମ। ଦୀପିତ ବେଷ୍ଟିତ ରଶ୍ମି ମହାତେଜ ଜାଣି। ରକତ କୁମୁଦ ପଦ୍ମଜିତ ପାଦ ପାଣି। 84 ଖଣ୍ଡ ଯେଉଁ ଯୋଗ ଜ୍ଞାନ ବିଧି। ଅଶେଷ କୋଟି ବିଦ୍ୟା ଯେ ଅସାଧନେ ସାଧି। ଅକ୍ଷୟ ଜରାମର ଅଟୁ ପୁଣ୍ୟମୟ। ଶରଦ ଚନ୍ଦ୍ରମା ପ୍ରାୟ ବଦନ ଉଦୟ। ଦେବାଧିଦେବ ଠାକୁର ଶିରେ ରତ୍ନମଣି। ଅଶେଷ ବ୍ରହ୍ମାଣ୍ଡକୁ ତୁ ଅଟୁ ଯେ କାରେଣୀ। ଆଦ୍ୟ ଅନ୍ତ ମଧ୍ୟ ତୋର ନାହିଁ ଗୁଣ ତିନି। ଭାରା ନିବାରଣ ଅର୍ଥେ ତୁ ମାନବ ଯୋନି। କୌରବ ନାଥ ସଙ୍ଗେ ବିବାଦ ଯେ ବେଳେ। ହସ୍ତିନାକଟକ ନାଥ ତାଡ଼ି ଅବଲୀଳେ। ମରକତ ବଇ ଦୁର୍ଯ୍ୟ ନାନା ଜାତି ହୀରା। ବର୍ତ୍ତୁଳ ମୁକୁତା କଣ୍ଠେ ଲମ୍ବେ ଚଉସରା। करे कंकण किंकिणी किणी किणी बाजे। सुवर्णर कुंडल तो बेनी कने साजे। धीरे धीरे चालन्ते जे कंपई धरणी। कटीरे तो नील बास शिरे सप्त फेणी। अनेक दुष्ट दानव बळी महाबळी। पृथ्वी टळ टळ जार पादे होई दळी। किंचित संग्रामे तांकु पकाइले ध्वंसी। पृथ्वी सुस्त कर मारी भोज कंस केसी। नमस्ते हे कामपाळ भक्त जन बंधु। नमस्ते हे कामपाळ कृपामय सिंधु। नमस्ते हे कामपाळ तमो राशि नासी। नमस्ते हे कामपाळ चौवर्ग राशि। तुम्भे जे मानव देह धरु देव स्वामी।
ନୋହିଲେ ନାଶ ଯାଆନ୍ତା ଚରାଚର ଭୂମି। ବଳରାମ ପାଦ ତଳେ ବାର ବାର ନମି। ଅଚ୍ୟୁତ ଦାସ କବି କି ଉଦ୍ଧର ଭୋ ସ୍ୱାମୀ। ବଳରାମଙ୍କ ନାମକରଣ। ଏଥୁ ଅନନ୍ତରେ ପୁଣି ପରୀକ୍ଷିତ ରାଏ। ଶୁକମୁନି ଚରଣରେ ପଡ଼ିଲା ବିନଏ। ବୋଲେ ଭୋମୁନି ଶୁଣିଲି ହରିବଂଶ ବାଣୀ। ଅନେକ ଜନ୍ମର ପାପ ଧ୍ୱଂସିଲିଆ ଶୁଣି। ଏଥୁ ଅନନ୍ତରେ ହେଲା କଥା କିସ ଆନ। ବିଚାରି କହିବା ମୋତେ ବ୍ୟାସଙ୍କ ନନ୍ଦନ। ବଳଦେବଙ୍କୁ ପ୍ରଳମ୍ବା ଦୈତ୍ୟ ହରି ନେଲା। ବାଳକ ଯୋଗୁ ନ ମାରି ଫୋପଡ଼ଇ ଦେଲା। ଯୋଗେ ସେ ପୁଣି ପଡ଼ିଲେ ଯାଇ ଗୋପପୁରେ। ନନ୍ଦ ମହାଖୁଡ଼ ଗୃହେ ଗୋଗୋଷ୍ଠ ଭିତରେ। ନନ୍ଦ ଗୃହରେ ପ୍ରବେଶ ଅକ୍ଷୟ ପୁରୁଷ। ତଦନ୍ତ ଗୋପପୁରେ ପୁଣ କଲେ କିସ। ଏହା ସଂକ୍ଷେପିଣ ମୋତେ କହିବା ହେ ମୁନି। ମୋ ପାପ ନାଶ କରିବି ଶୁଣି ପୁଣ୍ୟ ଧ୍ୱନି। ରାଜା ବଚନେ କହନ୍ତି ପୁଣି ଶୁକ ବ୍ରହ୍ମା। ଶୁଣ ହୋ ପରୀକ୍ଷ ବଳଦେବଙ୍କ ମହିମା। ମୋ ଗୋଷ୍ଠରେ ଅଧିକାରୀ ନନ୍ଦ ମହାଖୁଡ଼। ଜନମହୁ ଅପୁତ୍ରିକ ଗୋପପୁରେ ବଡ଼। ଜୟ ମଙ୍ଗଳ ପୁତ୍ର ସେ ପାଇ ପୁଣ୍ୟ ବଳେ। ଅନେକ ଆନନ୍ଦେ ପ୍ରତିପାଳେ କୁତୁହଳେ। ନନ୍ଦ ବସୁ ନନ୍ଦ ଉପନନ୍ଦ ଆଦି ଜନ। ବଳରାମ ରୂପ ଦେଖି ହରଷିତ ମନ। କୋଟି କନ୍ଦର୍ପ ସ୍ୱରୂପ ବଳରାମ ସ୍ୱାମୀ। ମାୟା ମୋହରେ ଭୁଲାଇଛନ୍ତି ଅନ୍ତର୍ଯାମୀ। ବ୍ରହ୍ମାଣ୍ଡର ଠାକୁରେ ସେ ପ୍ରଭୁ ହଳ ପାଣି। ଯାବତ ଭୂତ ଆତ୍ମାକୁ ଅଟନ୍ତି କାରେଣୀ। ସଂସାର ଯେ ଖେଳ ଘର ଲୀଳା ଜାତ ହେବା। ବ୍ରହ୍ମା ଇନ୍ଦ୍ର ରୁଦ୍ର ୟାଙ୍କୁ କରୁଛନ୍ତି ସେବା। ମାନବ ମାତ୍ର ତାହାର କେ ବଶ ନହିବ। ଯାହାର ବାସ କଳପୁରର ସିଦ୍ଧ ହେବ। ମଙ୍ଗଳ ରୂପେ ସକଳ ମୋହି ହଳ ପାଣି। ଭାରାନାଶ ଅର୍ଥେ ଜାତ ମାଥେ ସପ୍ତ ଫେଣି। ଛଦ୍ରମ ବାଳୁତ ରୂପେ ନନ୍ଦ ଘରେ ଥାଇ। ଆନନ୍ଦ ରୂପେ ଦୋଳିରେ ନନ୍ଦ ଗୃହେ ଶୋଇ। ତହିଁ ଯେ ଅନେକ ଗୋପ ଗୋପାଳୁଣୀ ମିଳି। ସରଧାରେ ଧୀରେ ଧୀରେ ପହଞ୍ଚାନ୍ତି ଦୋଳି। ଦଧି ଦୁଗ୍ଧ ଛେନା ସର ଗୋଟି କାଲବଣି। ସାନନ୍ଦେ ଆଣି ଭୁଞ୍ଜାନ୍ତି ଯଶୋବନ୍ତୀ ରାଣୀ। ଯାଉଦରେ ବିରାଜଇ ଚରାଚର ସୃଷ୍ଟି। ଗୋରସ ଆଧାରେ ସେହି ଦେବ ଲଭି ତୁଷ୍ଟି। ଦିନୁ ଦିନ ତେଜ ରାଶି ଦିଶେ ଅନୁପମ। ପରମ ପୁରୁଷ ସ୍ୱାମୀ ବଳେ ବଳରାମ। ପୁତ୍ର ପାଇ ଅପୁତ୍ରିକ ନନ୍ଦ ଯଶୋବନ୍ତୀ। ଲକ୍ଷେକ ବ୍ରାହ୍ମଣ ବରି ଛାଗ ଦାନ ଦିଅନ୍ତି। ଶିବ ଆଳେ ଲକ୍ଷେ ଧେନୁ ଦୋହନ ସେ କଲେ। ତିଳ କାଞ୍ଚନ ସୁବର୍ଣ୍ଣ ବିପ୍ରେ ଦାନ ଦେଲେ। ପଢ଼ିଲେ ଅପରାଜିତା ଚଣ୍ଡୀ ଦ୍ୱିଜବର। ନରସିଂହ କବଚକେ ପଢ଼େ ବାରମ୍ବାର। ଗ୍ରହ ଶାନ୍ତି କରାଇଲେ ସୁଜ୍ଞାନୀ ବ୍ରାହ୍ମଣ। ନବଗ୍ରହଙ୍କୁ ପୂଜିଲେ କୋଷ୍ଠୀରେ କାଟିଣ। ପୂଜା ବିଧି ଶେଷ କଲେ ଯଥା ବିଧି ଦେଇ। ଆସନ ପାଦ୍ୟ ଆସନ ନୈବେଦ୍ୟ ଥୋଇ। ଯେ ଗ୍ରହକୁ ଯେଉଁ ଦାନ ବିପ୍ର ଜଣ ଜଣ। ଦାନ ଘେନି ସନ୍ତୋଷରେ ଗମନ୍ତି ବ୍ରାହ୍ମଣ। ହୋମ ସମିଧର ପିଲେ କଲେ ଅଗ୍ନି ପୂଜା। ଅନେକ ସାନନ୍ଦ ଚିତ୍ତ ହୋଇ ନନ୍ଦ ରାଜା। ଏଥୁ ଅନ୍ତେ ନନ୍ଦ ଏକ ବିଂଶ ଦିନ ଗଣି।
करे बलरामंकर दोली जे सुआणी इक्षुरस खंड पणा सर क्षीर घृत मधुपक्व फेणा पीड़ा देई अनुव्रत नवरत्न गृह करिछंती गोपपुरे अर्घ्य घेनिण बंदांती गोपी जे बाहारे सुवर्ण थाली रे अष्टरतन पुराई बलरामंकु बंदांती एक मुख होई हुलहुली दियंती जे दीपावली घेनी पवित्र दोली पंचांती अह्य सुलक्षणी ढोल दमा मर्दल जे बाजे बिजी घोष शंख महुरी सबदे कंपई आकाश नंदर घर को किस पटांतर देवा स्वर्गरु की आसी अच्छी सुधर्मा जे सभा नेत पतनी चांदुआ सरु झिन बास मुकुता तोरण मान लंबे चौपास कर्पूर गुंडी सुगंध चंदन निर्मल चंदनर पिचकारी पुष्पमाळ माळ बलराम दोली सुआ देवताए शुणी अंतरिक्षे थाई अर्घ्य बंदांती तरुणी ऐरावते आरोहण करी देव इंद्र छामुरे नाचंती रंके अपसरा वृंद सारे गामा ताना ध्वनि सप्त स्वर वीणा बजांती नारद मुनि धरी जंत्र वीणा सनक सनंद भृगु भार्गव महर्षि वसिष्ठ सौनक सुक सहित रे मिशी प्रवेशिले हळिंकर महोत्सव स्थाने उल्लुक मंत्र रे सर्वे लुचाइले काया न जानती गोप गोपी सनक माया अष्टकूल नाग संगे घेनी नाग राजा बासुकी करिले आसी बलराम पूजा आपे विश्वकर्मा आसी मंडिले नगर स्वर्गरु अधिक दिशे नंद राजा घर बलदेवंकर दोली सुआ जात्रा जाणी कनक कुसुम वृष्टि कले देव श्रेणी एसन बारता तेणे वसुदेव पाई गोपते गार्ग्यरु सिंकी देले पठियाई भोमुनि गार्ग्य कहिबी कथाए विश्वास गोपपुर वार्ता बेगे जाई घेनी आस तोर वचन छाड़बी सिना मने भ्रांति तू महात्मा कराइबु मोर मन शांति मोर पुत्र को प्रलंबा सुर घेनी गला अंतरिक्षे धरी ताकू फोपाड़ाई देला नंद गोप नगरे पुत्र पड़िला कि नाही जीवंते अछि कि ताहा देखी आस जाई जहाँ से असुर फिंगी देला कोप भरे कुमर पड़िला तहु जाई खंडे दूरे चार गण मुखरु मु शुणिली ए क्षणी नंदर घरे ताहार दोली जे सुआणी तदंत करी मुनिता खोजी आस बेगी गुपत करी कथा को बुझी आस बेगी तुम्भे आंभ इष्ट देव कुल पुरोहित देवता माने तुम्भर शरणे आगत गार्ग्य बोइले बाबुरे वसुदेव शुण जे तोहर पुत्र से ही स्वयं नारायण जन्म मरण रे भय भ्रांति तांकु नाही जात होइछंती भारा निबारिबा पाई गोपनग्र जाक तार होइलाणी बस से कथा संखोली तुम्भे करिब बाकिस अनेक भावरे जस रजिले पुत्रे विधाता भियाण अछि एही घट सूत्रे थोकाए दिन गुपत करी रखिथिब
ଦେବ ନର ନାଗ କାହା ଆଗେ ନ କହିବ। ଏତେକ ବୋଲିଣ ଗାର୍ଗ୍ୟ ବେଗେ ଚଳିଗଲେ। ନନ୍ଦର ଘରେ ଯାଇଣ ପ୍ରବେଶ ହୋଇଲେ। ଦେଖିଲେ ସେ ଗୋପନଗ୍ରେ ଉତ୍ସବ ଚହଳ। ଏକଆରେ ମିଳନ୍ତେ ହୋଇଛି ଗହଳ। ଏ ସମୟରେ ମିଳିଲେ ଯାଇ ମୁନିବର। ଗାର୍ଗ୍ୟକୁ ଦେଖି ସମସ୍ତେ କଲେ ନମସ୍କାର। ନନ୍ଦନଗରେ ଯେତେ ଗୋପୀ ଗୋପାଳ ହିଁ ଥିଲେ। ସମସ୍ତେ ମୁନି ପାଦରେ ଓଳଗି ହୋଇଲେ। ଗାର୍ଗ୍ୟଙ୍କୁ ଦେଖିଣ ନନ୍ଦ ହୋଇଲା ହରଷ। ଭୋମୁନି ଆଜ ମୋହର ସଫଳ ଦିବସ। ବିଧାତା ପୁତ୍ର ଗୋଟିଏ ଦେଲା ମୋତେ ଆଣି। ନବଲକ୍ଷ ଗୋପାଳଙ୍କ ସଙ୍ଗେ ଶିରୋମଣି। ବ୍ରହ୍ମାର ସମାନ ତୁମ୍ଭେ ଅଟ ମହାତପୀ। ଅନେକ ଯତ୍ନେ ତୁମ୍ଭଙ୍କୁ ଲୋଡ଼ଇ ଅଦ୍ୟାପି। ଲୋଡ଼ୁଥିଲି ମୁନି ଆଜି ପାଇଲି ତୁମ୍ଭଙ୍କୁ। ଏବେ ଅଇଲ ପବିତ୍ର ପୁର କରିବାକୁ। ରାଜା ପୁରୋହିତ ତୁମ୍ଭେ ଜଗତ ବରଣୀ। ମୁନିମାନଙ୍କ ଉପରେ ଅଟ ଶିରୋମଣି। ତୁମ୍ଭେ ମହାମୁନି ମୋତେ କଲେ ଅନୁରାଗ। ତେବେ ସେ ଦିଶିବ ସିନା ମୋର ଭୋଜବଂଶ। ତୁମ୍ଭ ବଚନକୁ ପ୍ରତି ଆଜ୍ଞା କରିଅଛି। ଏ ପୁତ୍ର ଗୋଟିକ ନାମ ଦିଅ ମୁନି ବାଛି। ଗାର୍ଗ୍ୟ ବୋଇଲେ ଭୋ ନନ୍ଦ ମୋ ବଚନ ଶୁଣ। ଏ ପୁତ୍ର ଗୋଟି ତୁମ୍ଭଙ୍କୁ ହୋଇବ କାରଣ। ଅରଜିଲୁ ବିଚକ୍ଷଣ ପୁତ୍ର ଭାଗ୍ୟ ବଳେ। ଏହାକୁ ସମକେ ହୋଇପାରେ ରବି ତଳେ। ଅଶେଷ ଗୁଣ ତୋର ଏ ପୁତ୍ର ଠାରେ ଅଛି। ଅବିଗୁଣ ମାନ ଏହାଠାରେ ନାହିଁ କିଛି। ସତ୍ୟ ବଚନ କହିଲୁ ନନ୍ଦ ତୋର ଆଗେ। ତ୍ରୈଲୋକ୍ୟ ରକ୍ଷା ହେବ ଏ ପୁତ୍ରର ଯୋଗେ। ଅନେକ ତପଥିଲେ ପୁତ୍ର ଗୋଟି ପାଇ। ଏ ପୁତ୍ର ମୁହଁ ଚାହିଁଲେ ସବୁ ଦୁଃଖ ଯାଇ। ଏହାର ମହିମା କିସ କହିବଇ ତୋତେ। ପରମ ନିରଞ୍ଜନ ଏ ଦିଶୁଛି ତ ମୋତେ। ଏ ପୁତ୍ର ଗୋଟି ତୁମ୍ଭେ ନ କର ଅବହେଳା। ସଂସାରୁ ଏ ଉଦ୍ଧାରିବ ଭବ ସିନ୍ଧୁ ଭେଳା। ନିରାକାର ପୁରୁଷ ଏ ଅଟେ ପୁଣ୍ୟମୟ। ଅହର୍ନିଶି ଯୋଗୀ ଜନ ଚିନ୍ତନ୍ତି ଏକାୟ। ସଦାନନ୍ଦ ପୁରୁଷ ଏ ଅଟେ ଅନୁପମ। ବେଦ ଶାସ୍ତ୍ରରେ ବଦନ୍ତି ବଳରାମ ନାମ। ଏତେ ବୋଲି ମୁନି ବେଦ ଅଧ୍ୟୟନ କରି। ଆଶିଷ ତଣ୍ଡୁଳ ଦେଲେ ମନ୍ତ୍ର କୁସୁମରି। ବଳରାମଙ୍କୁ ହେ ମୁନି ହୃଦୟରେ ଲଗାଇ। ଅନ୍ତର୍ଗତେ ସ୍ତୁତି କଲେ ଶ୍ରୀମୁଖକୁ ଚାହିଁ। ସ୍ୱାମୀ ନାରାୟଣ ତୁମ୍ଭେ ପୁରୁଷ କ୍ଷୟ। ମେଦିନୀର ଭାରା ଭାର କର ଦେବ କ୍ଷୟ। ଏ ତୋର ଶ୍ରୀମୁଖ ଦେଖି ନିସ୍ତରିଲି ଆଜ। ଲଭିଲି ଗତି ମୁଁ କତି ହେଲା ଦେବ କାର୍ଯ୍ୟ। ଅନେକ କାଳ ତୁମ୍ଭଙ୍କୁ ଖୋଜି ଲୋଡ଼ୁଥିଲି। ଧନ୍ୟ ଧନ୍ୟ ଆଜ ଜନ ଦେଖି ନିସ୍ତରିଲି। ବଳରାମଙ୍କୁ ହୃଦୟରେ ଘେନି ମୁନିବର। ବିନୟ ଭାବେ ଭକତି କଲେ କପାର। ସ୍ୱାମୀ ନିରାକାର ତୁମ୍ଭେ ନିରଞ୍ଜନ ରୂପୀ। ଅଶେଷ କୋଟି ଉପରେ ଅଛ ତୁମ୍ଭେ ବ୍ୟାପୀ। ବେଦମୟ ପୁରୁଷ ତୁ ଅଚଳ ଏକାତ୍ମା। ଅଭ୍ୟାଗତ ରକ୍ଷଣ ତୁ ଅଚଳ ମହାତ୍ମା। ତୁମ୍ଭ ନିଜ ରୂପ ଏବେ ଦେଖିଲା ନୟନ। ଲଭିଲି ପରମ ଗତି ପାଇଲି ସୁଜ୍ଞାନ।
ଏ ଗୋପର ନର ନାରୀ ଲଭି ପୁଣ୍ୟ ଯେତେ, ଦିବାନିଶି ଅନୁବ୍ରତେ ଦେଖୁଥିବେ ତୋତେ। ନିଶ୍ଚୟ ଜାଣିଲି ଗୋପାଳେ ଅତି ପୁଣ୍ୟ ଦେହି, ଦିଗପାଳ ଦେବତାଏ ଅଟନ୍ତି ତ ଏହି। ନିଶ୍ଚୟ ମୁକ୍ତି ପ୍ରାପ୍ତ ନନ୍ଦ ହୋଇଲା ଏ ଘାନ୍ତି, ଧନ ମାନେ ପୂର୍ଣ୍ଣ ହେବ ବଢ଼ିବ ସମ୍ପତ୍ତି। ଏ ପୁତ୍ର ଯୋଗେ ଅନେକ କାର୍ଯ୍ୟ ତୋତେ ଅଛି, ଏ କଥାକୁ ମନେ ଖେଦ ନ ଧର ତୁ କିଛି। ଜାତ ପୁତ୍ର ବୋଲି ମନେ ନ ଧରିବୁ ନନ୍ଦ, ସଂସାରେ ତୋତେରେ କେହି ନ ବୋଲିବେ ମନ୍ଦ। ଆବର ପୁତ୍ରେ ପାଇବ ତୁମ୍ଭେ କିଛି ଦିନେ, ଏସନ ଲଲାଟେ ଧାତା ଲେଖିଛି ପ୍ରସନ୍ନେ। ଏତେ ବୋଲି ମୁନିବର ବାହୁଡ଼ିଣ ଗଲେ, ବସୁଦେବ ଆଗେ ଯାଇ ଗୁପତେ କହିଲେ। ଗାର୍ଗ୍ୟ ବଚନ ଶୁଣିଣ ବସୁଦେବ ତୋଷ, ସନ୍ଦେଶ ପାଇ ନନ୍ଦର ମନୁ ଗଲା ପ୍ରାସ। ଗୋପପୁର ମଧ୍ୟେ ଥିଲେ ଯେତେ ନର ନାରୀ, ଆଜ୍ଞା ମାଗିଣ ନନ୍ଦକୁ ଗଲେ ଯେଝା ପୁରୀ। ନନ୍ଦ ସହିତ ଯଶୋଦା ଦେବୀ ହେଲେ ତୁଷ୍ଟି, ଅନେକ ଯତ୍ନେ ପାଳିଲେ ପାଇ ପୁତ୍ର ଗୋଟି। ଏସନକ ଚରିତ ଯେ ନ ଜାଣନ୍ତି କେହି, ବଳଦେବଙ୍କ ପ୍ରସାଦେ ସର୍ବେ ପୁଣ୍ୟ ଦେହି। ପୁତ୍ର କୋଳେ ଘେନି ନନ୍ଦ ଖେଳେ ଅନୁକ୍ଷଣ, ଘୃତ ଲବଣୀ ସାକର ଖଣ୍ଡକୁ ମିଶାଇ। ଆପଣେ ଭୁଞ୍ଜନ୍ତି ନନ୍ଦ ଜାନୁରେ ବସାଇ, ଦିନୁ ଦିନ ସ୍ୱାମୀଙ୍କର ବଢ଼େ କଳେବର। କୋଟି କନ୍ଦର୍ପକୁ ଜିଣି ସୁନ୍ଦର ଶରୀର, ଯେ ବଣ ଦିନେ ଗୋ ଗୋଷ୍ଠେ ପ୍ରବେଶିଲେ ହଳି। ଗୋପାଳଙ୍କ ସଙ୍ଗତରେ କୌତୁକେ ଖେଳି, ସହସ୍ର ଗୁଣରେ କ୍ଷୀରି ଦିଅନ୍ତି ସେ ଗାଇ। ବିପୁଳ ଲକ୍ଷ୍ମୀ ରହିଲେ ଠାବ ଠାବ ହୋଇ, ଲୋଡ଼ନ୍ତି ଗୋପାଳେ ଶୁଣ ଯେତେବେଳେ ଯାହା। ପ୍ରାପତ ହୁଅଇ ତାଙ୍କୁ ତେତେବେଳେ ତାହା, ବୁଢ଼ା ବୁଢ଼ୀ ଥିଲେ ଯେତେ ହେଲେ ନବଯୁବା। ସ୍ୱର୍ଗ ପ୍ରାୟ ଗୋପପୁର ପାଇଲା ଶୋଭା, ଋତୁ ଘେନି ମେଘମାନ ବରସିଲେ ପାଣି। ବସନ୍ତ ପବନ ବହେ ବେଳ କାଳ ଜାଣି, କୋଟି ଏକ କମଳିନୀ ଘେନି ସତ୍ୟ ପ୍ରିୟା। ଆପେ ବିଜେ କଲେ ଆସି ଦେବୀ ହର ପ୍ରିୟା, 33 କୋଟି ଦେବତା ଗୋପ ରୂପ ଧରି। ଗୁପତେ ଗୋପନଗରେ ଛନ୍ତି ଅବତରୀ, ରାମକୃଷ୍ଣ ଅବତାର ହୋଇବାର ଜାଣି। ଆଗୁହୁ ସର୍ଜିଲା ଗୋପନଗ୍ରେ ଧାତାଣି, ଜୟ ତୁ ଶାରଦା ମାଗ ଜ୍ଞାନ ଧ୍ୱଂସିନୀ। ତୋ ନାମ ଧଇଲେ ମୂର୍ଖ ହୁଏ ମହାଜ୍ଞାନୀ, ତୁ ଦେବୀ ଯାହାର କଣ୍ଠେ ହେଉ ସୁପ୍ରସନ୍ନ। କବିଗଣ ମଧ୍ୟେ ଶ୍ରେଷ୍ଠ ବୋଲାଏ ସେ ଜନ, ବିଷ୍ଣୁ ମନ ମୋହିନୀ ତୁ ଅଟୁ ଆଦି ମାତ। ତୋତେ ଆଶ୍ରା କରିଅଛି ମୁଁ ଦୀନ ଅଚ୍ୟୁତ, କୃପା କରି ମୋ କଣ୍ଠରେ ବିଜେ କର ମାଏ। ତୋ ବିନା ଶରଣ ମୋର ନାହିଁ ଆଉ କିଏ। ଦେବକୀର ସ୍ୱପ୍ନ ଦର୍ଶନ। ଶୁକ ମୁନି ବୋଇଲେ ପରୀକ୍ଷା ନୃପତି, ଏଥୁ ଅନନ୍ତରେ ଶୁଣ କଥା ପୁଣ୍ୟ କୀର୍ତ୍ତି। ପବିତ୍ର ଗଙ୍ଗା ଜଳ ଶ୍ରୀ ଭାଗବତ ବାଣୀ, ଧନ ଧାନ୍ୟ ମନ ବାଞ୍ଛା ପ୍ରାପ୍ତ ହେବ ଶୁଣି। ଧନୁର କୃଷ୍ଣ ନବମୀ ତିଥି ଗୁରୁବାର, ତାରା ଚନ୍ଦ୍ର ଶୁଭ ଯୋଗ ଅଟେ ସେ ଦିନର। ଗର ନାମେ କରଣ ଯେ
शुभ नामे जोग कन्या चंद्रर 60 दंड जाक भोग धनु संक्रांति शपथ दिनर अंतरे शुद्ध स्नान कले देवी दैवकी नदी रे संगते अनेक परी चारि घेनी जाई प्रभात उठी जमुना गले गाधोई नदी स्नान रे देवकी मने चिंता पांती लेउटी शुभे आपणा घर को आसंती गंभीर कबाट किली कले कसयन निशा अर्धरे देवकी देखिले स्वपन सीमा स्थाने विजे कले प्रभु जनार्दन प्रवेश होई देवकी देवी सन्निधान बाम पारु से शारदा देवी जंत्र धरी दक्षिण पारु से देवी वरुण कुमारी छामुरे जे खगेश्वर कृतांजलि होई एक दृष्टि रे रहिछि श्रीमुख को चाही सेवक विनय भावे श्रीपୟରେ रही पारु से आबोरी छंती विष्णुगण चाही एसनक दिव्य रूप धरी देव स्वामी देवकी सीमस्थाने विजय अंतर्जामी पृथ्वीर भारा भर निबारिबा पाई भक्त जनर बंधु कमलार साई आदि अपर्णांक साप अनुरूपे पूर्वे तेणु प्रभु आपे आसी जोनि जन्मा हेबे अंतरिक्षे विजे करी स्वामी अंतर्जामी पारु से देवगण को अछंती जे घेनी अंतरिक्ष आसन रे विजे पितवास देवकी को स्वपन रे होइले कदृश्य आश्वासी वचन धीरे बोली जगबंधु आंभे अटु नारायण कृपा जल सिंधु आरत जन रक्षण अटे आंभवाना आरतरे सुमरिले रक्षा कलु सीना शुण मागो देवकी तू केते दिन अंते पुत्र कुसुमरी मते चिंता करू केते दिव्य रूपे प्रसन्न हेलु आंभे तोते तुम्भर गर्भरे मागो ठाब दिय मोते प्रेत भूत प्राय होई बुलु अछि मुही मानव रूपे उद्धार करिबी एमही तुम्भर उदरे मागो हेबी मुही जात गर्भरे ठाब दियसी मोते तु गोमात प्रत्यक्ष विष्णु मानवे हेबी अवतार दैत्य मारी उश्वासी भी एही मही भार प्रत्यक्षे अद्वितीय तुम्भे महामाये कश्यप जे वसुदेव रूपरे विजये देवता जात हुअन्ति तुम्भरी गर्भरे पाशोरी लिखि गोमात मानवी जन्मरे पूर्व कथा स्मरी रख गर्भरे साईती वसुदेव पुरे विजे कर मातड़ती एथिरु मा बड़ पुण्य अर्जिबु की माता आंभे विष्णु तुम्भंकु करुथिबु सेवा आबर विशेष तुम्भे
ପାଇଅଛ କଷ୍ଟ, ଛପୁତ୍ର ମାଇଲା ନେଇ କଂସାସୁର ଦୁଷ୍ଟ। ତେଣୁ କରି ଆମ୍ଭେ କଲୁ ତୁମ୍ଭଙ୍କୁ ସୁଦୟା, ସଂହାରିବୁ ଅସୁରଙ୍କୁ ଧରି ନରକାୟା। ଅନେକ ଦାନବ ଆମ୍ଭେ ପୃଥ୍ୱୀରୁ ମାରିବୁ, ଦେବକଣ୍ଟକ ଯେତେକ ଶତ୍ରୁ ସଂହାରିବୁ। ଅନେକ ଦାନବ ଏଥେ ହୋଇ ଅବତାର, ଗଞ୍ଜିଲେ ତ୍ରିଦଶ ଦେବ ଭାଙ୍ଗି ସ୍ୱର୍ଗପୁର। ଅସୁରଙ୍କ ପାଦ ଭାରା ନ ସହିଲା ପୃଥ୍ୱୀ, ଦେବତା ମାନେ ମୋ ଆଗେ ଗୁହାରି କରନ୍ତି। 33 କୋଟି ଦେବତା କହିଲେ ବିକଳେ, ବୋଇଲେ ସମ୍ଭାଳ ପୃଥ୍ୱୀ ଗଲାର ସାତଳେ। ଦେବଙ୍କ ବିକଳ ଦେଖି ଆସେ ଆମ୍ଭ ଦୟା, ଯେଣୁ ଜନ୍ମି ଜନ୍ମା ହେବୁ ଧରି ନରକାୟା। ତେଣୁ ଯୋନି ଜନ୍ମା ହେବୁ ଧରି ନରକାୟା। ତୁମ୍ଭେ ଯେ ମାନବୀ ରୂପେ ହୋଇଅଛ ଜାତ, ସାପୁ ପାର ହେବା ପାଇଁ ହେବୁ ତୁମ୍ଭ ପୁତ୍ର। ପୂର୍ବେ ତୁମ୍ଭଙ୍କୁ ଗୋମାତ ଦେବ କଲେ କୋପ, ନମସ୍କାର ନ କଲ ଯେ ଦେଲେ ତେଣୁ ସାପ। କଶ୍ୟପ ଦିତି ତୁମ୍ଭେ ପତି ପତ୍ନୀ ଦୁଇ, ଗୋମାତା ସାପେ ମାନବ ଦେହ ଅଛି ବହି।